ଲୀଳା ଲୟ ଛନ୍ଦକୁ ସାଉଁଟି ଆଣିଛନ୍ତି ଆମର ନୃତ୍ୟ ପ୍ରତିଭାମାନେ, ମନରେ ଆଶାର ଜୁଆର। କିନ୍ତୁ ସତରେ କ'ଣ ତାଙ୍କର ସେ ନୃତ୍ୟ ପ୍ରଦର୍ଶନ ଛୁଇଁ ପାରିବ ଆମର ବିଚାରକମାନଙ୍କ ମନକୁ? ଦେଖିବା ଆଉ ଆରମ୍ଭ କରିବା ଆଜିର ଆମର ନୂପୁରର ଆଉ ଏକ ନୂଆ ଅଡିସନ୍ ଅଧ୍ୟାୟ, ଯାହାକୁ ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବା ଆମର ବିଚାରକମାନଙ୍କୁ। ଆମ ସହିତ ପ୍ରଥମେ ଅଛନ୍ତି ଶ୍ରୀମତୀ ପ୍ରିୟମ୍ବଦା ରାୟ ମ୍ୟାଡ଼ମ୍, ପରେ ପରେ ଅଛନ୍ତି ଭୀମସେନ ସାର୍। ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ଡାକିବା ମଞ୍ଚକୁ ଆମର ପ୍ରଥମ ପ୍ରତିଯୋଗୀଙ୍କୁ। ତମ ନାଁ? ରଶ୍ମିତା ମଲ୍ଲିକ। ଭେରି ଗୁଡ୍ ରଶ୍ମିତା ମଲ୍ଲିକ, କ'ଣ କରିବ? ଡ୍ୟାନ୍ସ କରିବି। ଡ୍ୟାନ୍ସ ତ ନିଶ୍ଚୟ କରିବ, ଆଉ ତମେ କ'ଣ ଗୀତ ଗାଇକୁ ଆସିଛ କି ନାଚିବାକୁ ଆସିଛ? କୋଉ ଗୀତ ଉପରେ କରିବ? ଓଂ ନମ ଶିବାୟ। ଦେଖିବା। ସତ୍ୟ ସୁନ୍ଦର ତୁମେ, ବେଦର ଓଙ୍କାର ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗାଧର। ଶିବ ବିନା ଦେହ ସବ, ତୁମେ ହି ତ ସୃଷ୍ଟି, ତୁମେ ହି ପ୍ରଳୟ। ସୁଗନ୍ଧିଂ ପୁଷ୍ଟିବର୍ଧନମ୍, ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତା। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ ଶହେ ଆଠ ରୁଦ୍ର, ହେଲା ଏ ଜଗତ ବନ୍ଧା। ଯେବେ ପାପ ବଢ଼େ ଏଇ ସଂସାରରେ, ଏଇ ସଂସାରରେ, ଏଇ ସଂସାରରେ, ତପରୁ ନଗରେ ମିଥିନି ଥରେ, ମିଥିନି ଥରେ, ମିଥିନି ଥରେ, ଶ୍ମଶାନ ନିବାସୀ ଆହେ ବିଶ୍ୱଙ୍କର, ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଜାଣିଥିବ ଭକ୍ତର ପ୍ରଭୁ ହେବ ଜୟ ଜୟ। ରଶ୍ମିତା, ମୁଁ ଭୁଲି ଯାଇଛି ତମର ମୁଦ୍ରା କୁଆଡ଼େ, ତମ ଷ୍ଟେପ୍ସ କୁଆଡ଼େ, ମୁଁ ସେଇଟା ଦେଖିନି। ଆକ୍ଚୁଆଲି ମୁଁ ଏକଦମ ପୁରା ଭାବ ବିହଳ ହେଇଯାଇଥିଲି ଯେ ତମେ ଶିବଙ୍କର ଯେଉଁ ତାଣ୍ଡବ କଲ। ଥ୍ୟାଙ୍କ ୟୁ ମ୍ୟାମ୍। ସତରେ ମୁଁ ପୁରା ସେଇ ହାଇଟ୍କୁ ପଳେଇଥିଲି। ମୁଁ ଆଉ ସେତେବେଳେ ତମେ ହାତ କେମିତି କ'ଣ କରୁଛ, ମୁଦ୍ରା, ତମ ଷ୍ଟେପ୍ସ, ତମର ଭଙ୍ଗୀ, ତମ ପରଫେକ୍ସନ୍, ତମେ ଟେକ୍ନିକାଲି ପରଫେକ୍ଟ ନାହିଁ, ସେଇଟା ମୁଁ କିଛି ଦେଖିନି। ସତରେ ମୁଁ କହୁଛି ଦେଖିନି। ମୁଁ ଆକ୍ଚୁଆଲି ଦେଖୁଛି ତମର ଯେଉଁ ଭାବ, ତମ ଯେଉଁ ମୁଡ୍ ଆଣିକି ତମେ କରୁଛ, ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଭଲ ମୁଡ୍ଟା ଆଣିଲ, ଭଲ ଗୀତଟେ ବାଛିଛ, ଓମ୍ ନମଃ ଶିବ। କିନ୍ତୁ ନାଚିଲ ତ ତମେ ବୈତାଳ ଭଳିଆ, ବେତାଳ ଯେମିତି ଡିଅନ୍ତିନି, ବାହାରିଲ ତ ସେଇଭଳି। ନା କ'ଣ ଘରେ କିଛି ପ୍ରାକ୍ଟିସ୍ ପ୍ରାକ୍ଟିସ୍ କରିଥିଲ? ନା କ'ଣ, ମୁଁ ଟିକେ କହୁଛି, ଶିବ ହି ତ ବେତାଳ। ଶିବ ବେତାଳ ମାନେ ସେ ଯୋଉ ସେଇ ବେତାଳ, ମାନେ ତାଳ ବେତାଳ ନୁହଁ, ମାନେ ମୁଁ କହୁଛି ଯୋଉ ତାଙ୍କର ଯୋଉ ଚର ମାନେ ଅଛନ୍ତି, ନୃତ୍ୟ ମାନେ ତାଳ ବେତାଳ, ସେଇଟା ତାଙ୍କ ଶିବଙ୍କର ଏଇଟା ହଉଛି ଯୋଉ ତାଙ୍କ ସହିତ ନାଚିବା, ସିଏ ଜମାନା ଥିଲା। କିନ୍ତୁ ଏଇ ତ ପ୍ରାର୍ଥନା ଆଣିଛି ନା, ବେତାଳ ଆଣିବ ପ୍ରାର୍ଥନା ପରା? ନାଇଁ ନାଇଁ, ଏଇଟା ହଉଛି ଆକ୍ଚୁଆଲି ଶିବ ଯେତେବେଳେ ପାଗଳା ହେଇଯାନ୍ତି, ତାଙ୍କ ତ ତାଳ ବି ମାନେ ଲାଗିଲା। କିନ୍ତୁ ଏଇଠି ତ କୈଳାସ ପର୍ବତ ଥିଲା, ଏଇଟା ପ୍ରାର୍ଥନା ନୂପୁର ଥିଲା ପରା? ନା ନାଇଁ, ପ୍ରାର୍ଥନା ସେଇଟା ବି ବୁଝିବେ, କାହିଁକି ନା ଗୋଟେ ପିଲାର କେତେ ମାନେ ଇନଭଲ୍ଭମେଣ୍ଟ ଅଛି, ତାର କ'ଣ ଭାବ ଅଛି, ସେ ପୁରା ଜଷ୍ଟିସ୍ ଦେଇଛି।
वेरी गुड ठीक अच्छे मैडम सपोर्ट ने नेक्स्ट टाइम देखी आउ कौन तुम्हें कर रश्मिता भद्रक रु आस जमती कहले कौन मीठा फेमस बोली तुम भद्रक से मीठार स्वाद जजेस मैंने पाइले ना ना हाँ निश्चय पाइले पाइले कौन कहले जजेस मैंने कहले कहले भलि बोली कहले खाली भल भल कहले भल कहले सिलेक्ट देखिया चलो ना ना सिलेक्ट हम आम तरफ तुमको अनेक अभिनंदन तम ना कौन अर्चना प्रधान कौन अच्छु अभिनय कहीं गले मुरली फुंका कहीं गले मुरली फुंका अच्छा कर कहीं गले मुरली फुंका युवती रसिया कमिनी रंका कहीं गले मुरली फुंका युवती रसिया कमिनी रंका गले मुरली बजा त्रिभंगी भंगी रे मुरली बजाई त्रिभंगी भंगी रे त्रिभंगी भंगी रे मुरली बजाई काकु थांति आस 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 राधिका गोपुरी पशी गोपींक मंदिर दही दूध खाई फिरती शिखा गोपुरी पशी गोपींक मंदिर दही दूध खाई छिड़ती शिखा गोपुरी पशी गोपींक मंदिर दही दूध खाई छिड़ती शिखा पूरी पशी गोपींक मंदिर दही दूध खाई फिरती शिखा गोपुरी पशी गोपींक मंदिर दही दूध खाई फिरती शिखा गोपुरी पशी गोपींक मंदिर दही दूध खाई फिरती शिखा ভাল লাগিলা থ্যাংক ইউ ম্যাডাম ভাল লাগিলা থ্যাংক ইউ ভাল লাগিলা থ্যাংক ইউ স্যার থ্যাংক ইউ হ্যালো হ্যালো পারফরম্যান্স র টেনশন গলা বর্তমান ঠিক না নাই এতে দূরর আসিছিল যা এক্সপেকটেশন রাখিছিল ফুলফিল হেলা হ্যাঁ পুরো সেমতি সেমতি জাজেস মানে কোন কইলে ভাল কমেন্টস দিলে ভাল কমেন্টস দিলে ভাবুছো তোমরা এসে মেরিট সিলেক্ট হয়ে গিয়েছো আশা আছে চলো যদি সিলেক্ট হচ্ছে পুনে থেকে তোমার সাথে দেখা হবে আমার শো লেভেল রে উইশ ইউ অল দি ভেরি বেস্ট তবে দর্শক বন্ধু প্রতিভা মানক ভিতরে উৎকণ্ঠা বর্তমান বড় বড় চালিছে আহরি অনেক প্রতিযোগী আসি পৌঁছিছন্তি আমার এই নুপুরর কটক অডিশন রে চলন্ত পচারি বুঝিবা কোন রয়েছে সেমানক ভিতরে প্রস্তুতি আর কেমিতে রয়েছন্তি সেমানে উৎসাহ পচারি বুঝিবি হ্যাঁ প্রথমে পচারিবি তোমার না কোন কোঠু আসছ প্রগতি মু কটক রু আসছি আচ্ছা কেমতে প্রস্তুত করিছ নিজকু আজির এই অডিশন পাই ସେମିତି କିଛି ପ୍ରିପାରେସନ୍ ନାହିଁ ତଥାପି ଜଜ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିବି ଯେହେତୁ କମ୍ପିଟିସନରେ ଆସିଛ ଗୋଟେ ପ୍ରତିଯୋଗିତାରେ ଆସିଛ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭାବେ ତାହେଲେ ନିଜକୁ ପ୍ରସ୍ତୁତ କରିନ ହଁ କରିଛି ତଥାପି ମୁଁ ଜଜ୍ ମାନଙ୍କୁ ଟ୍ରାଏ କରିବି ଇମ୍ପ୍ରେସ୍ କରିବା ପାଇଁ ଥ୍ୟାଙ୍କ ୟୁ ସୋ ମଚ୍ ଆଉ ଜଣେ ପ୍ରତିଯୋଗୀଙ୍କ ସହିତ କଥା ହେବା କ'ଣ ରହିଛି ତାଙ୍କ ଭିତରେ ପ୍ରସ୍ତୁତି ହ୍ୟାଲୋ ନା କ'ଣ ମୋନାଲିସା ଓଝା ମୁଁ କଟକରୁ ଆସିଛି କଟକରୁ ଆସିଛ ଆଚ୍ଛା ତାହେଲେ ଆଜିର କଟକ ଅଡିସନ୍ ଯେତେବେଳେ ଶୁଣିଲ ନୁପୁରର ହେଉଛି କ'ଣ ଭାବିଲ ଯେ ତୁମେ ସିଲେକ୍ଟ ହୋଇଯିବ ବୋଲି ଆକ୍ଚୁଆଲି ଏଇଟା ମୁଁ ଜାଣିନଥିଲି ସକାଳେ ମୋର ମ୍ୟାଡ଼ାମ୍ କହିଲେ ତ ମୁଁ ସେଇଠୁ ହିଁ ଗୀତ ପ୍ରିପେୟାର୍ସ କରିକିନା ଆସିଥିଲି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ସେଇ ଅଡିସନ୍ରେ ମୁଁ ଭାଗ ନେଇପାରିଲି ତ ସେଇଟା ସତରେ ଜିତିବା ହାରିବା ସବୁବେଳେ ପଛର କଥା ଆଗ ଆମେ ଭାଗ ନେଇଛେ ସେଇଟା ସବୁଠୁ ବଡ଼ ଗିଫ୍ଟ ଆମ ପାଇଁକା ଆଉ କିଛି ପ୍ରତିଯୋଗୀମାନଙ୍କ ସହିତ କଥା ହେବା ଆସନ୍ତୁ କ'ଣ ରହିଛି ଉତ୍ସାହ ହ୍ୟାଲୋ ମୁଁ ସୁଚିତ୍ରା ସେଠୀ
ଆଚ୍ଛା ମୁଁ ହ୍ୟାଲୋ କହିଲି ଆଉ ସେ ତାଙ୍କ ନାଁ ଗାଁ ସବୁ କହିଦେଲେ ଭେରି ସ୍ମାର୍ଟ ହଁ ଆଚ୍ଛା ବର୍ତ୍ତମାନ ତୁମେ ପରଫର୍ମ କରିବାକୁ ଯିବ ଅନ୍ ଷ୍ଟେଜ୍ ତାହେଲେ କେତେ ନର୍ଭସନେସ୍ ଭିତରେ ରହିଛି ନା ବେଶୀ କନ୍ଫିଡେନ୍ସ ରହିଛି କନ୍ଫିଡେନ୍ସ ରହିଛି ନର୍ଭସନେସ୍ ବିଲକୁଲ ବି ନାହିଁ ଆଚ୍ଛା ଏତେ ଏମିନେଣ୍ଟ ପର୍ସନାଲିଟିଜ୍ ମାନଙ୍କ ସାମ୍ନାରେ ପରଫର୍ମ କରିବ ସେମାନଙ୍କୁ ଦେଖିଲେ ବି ଟିକେ ବି ନର୍ଭସନେସ୍ ଆସିବନି ନାଇଁ ମୁଁ ତ ନର୍ଭସ୍ ହେଇଯାଏ ସେଥିପାଇଁ ତୁମକୁ ପଚାରୁଛି ଭଲ ଲାଗିଲା ତମେ ନିଜେ ବୋଧେ ଏଇଟା ନାଚ ଯେଉଁ ସଂଯୋଜନା ନିଜେ କରିଛ ନା ଆଜ୍ଞା ହଁ ଆଜ୍ଞା ଜଣାପଡ଼ୁଛି ଭଲ କରିଛ ଥ୍ୟାଙ୍କ ୟୁ ଅନୁପମା କେତେ ବାଟ ଡେଇଁ ପାରିବ ଲଙ୍ଗ ଜମ୍ପ ହାଇ ଜମ୍ପ ଜାଣିଛ ତ ଜାଣିଛ ଟି ବଢ଼ିଆ ଡେଉଁଛ ତମେ ଭଲ ଲାଗିଲା ତମ ନାଚ ଭଲ ଲାଗିଲା ଆଚ୍ଛା ପରଫର୍ମାନ୍ସ ସରିଗଲା ଆଉ ଡର ଲାଗୁନି ତ ଦର୍ଶକ ମାନେ କେମିତି ଆଚ୍ଛା ତମର ସାଙ୍ଗ ମାନେ ନିଶ୍ଚୟ ଥିବେ ଭଦ୍ରକରେ ସେମାନେ ଜାଣିଛ ନା ତମେ ଏଠିକି ଅଡିସନ ଦେବାକୁ ଆସୁଛ ବୋଲି ଓକେ ଚାଲ ଅନୁପମା ୱିଶ୍ ୟୁ ଅଲ୍ ଦି ଭେରି ବେଷ୍ଟ ଥ୍ୟାଙ୍କ ୟୁ ତମ ନାଁ କ'ଣ ଉର୍ବଶୀ ସେଠି ମତେ ଟିକେ ଝାପ୍ସା ଶୁଭିଛି ଝାପ୍ସା ଶୁଭିଲେ ବି ମୁଁ ଜାଣିପାରିଲି ଯେ ଉର୍ବଶୀ ମାନେ ଯେମିତି ଇନ୍ଦ୍ର ସଭାରେ ଉର୍ବଶୀ ନାଚନ୍ତି ବର୍ତ୍ତମାନ ଇନ୍ଦ୍ର ହେଉଛନ୍ତି ସାର୍ ସାର୍ ପ୍ଲିଜ୍ କୁହନ୍ତୁ କ'ଣ କହିବେ ଉର୍ବଶୀ ଆଜ୍ଞା ଏଇଟା ଇନ୍ଦ୍ର ସଭା ଆଜି ରଙ୍ଗ ମହଲରେ ନାଚିବ ତମେ ଆଉ ଠିକ୍ ଅଛି ଦେଖିବା ତମେ କେମିତି ନାଚୁଛ ତିନ୍ଦା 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 ତିନ
ଉର୍ବଶୀ ଇନ୍ଦ୍ର ସଭାରେ ଯାହା କଲ ମୋତେ ବହୁତ ଭଲ ଲାଗିଲା, ମୋ ହିସାବରେ ତ ଭଲ ମାନେ ଭଲ କଲ। ଥ୍ୟାଙ୍କ ୟୁ। ନୃତ୍ୟକୁ ଏମିତି ପ୍ରାକ୍ଟିସ୍ କରାଯାଇଥାଏ, ଅଭ୍ୟାସ ଏମିତି ରହିଥାଏ। ସେ ବସନ୍ତ ରାଗ ମୋତେ ଲାଗିଲା ଅଲଗା କେଉଁ ରାଗର, ବସନ୍ତ ରାଗ ତୁମେ କଲ ଟି? ଆଜ୍ଞା। ସେଇ ଭଅଁର ନାହାନ୍ତି, ଫୁଲ ଟିକେ ନାହିଁ ବି, ବସନ୍ତ ରାଗ କ'ଣ ଥିଲା? ନାଚ ଆହୁରି ପ୍ରାକ୍ଟିସ୍ କରିବ ହେଲା, ପ୍ରାକ୍ଟିସ୍ କରିକି ଆସିବ। ଉର୍ବଶୀ ଆଚ୍ଛା, ତମକୁ କ'ଣ ଗୋଟେ ଭିତରେ ଭୀମସେନ ସାର ଗୋଟେ କ'ଣ କହିଲେ, ରଙ୍ଗମଞ୍ଚରେ ନା ରଙ୍ଗ ମାହୋଲରେ ଆଜି ଉର୍ବଶୀ ଟିକେ ନାଚିବ। ଆଚ୍ଛା ସେ କଲ ତ କେତେ? ଆଚ୍ଛା ଯେମିତିକା ସମସ୍ତେ ବହୁତ ଖୁସି ହେଇଯାଆନ୍ତି, ତମେ ସମସ୍ତେ ଖୁସି ହେଲେ ତମ ନୃତ୍ୟରେ? ସେଇଭଳିଆ ସେଇଭଳିଆ ଖୁସି ହେଲେ ଚଳିବ, ଖୁସି ହେଲେ ଦୌଡ଼ିବ ତ, ସିଲେକ୍ଟ ହବ ତ, ପୁଣି ଦେଖା ହବ ତ। ଚଲ ୱିଶ ୟୁ ଅଲ୍ ଦି ଭେରି ବେଷ୍ଟ। ଥ୍ୟାଙ୍କ ୟୁ। ସମସ୍ତେ ତ ନିଜ ନିଜର ସାମର୍ଥ୍ୟକୁ ନେଇ ପରିବେଷଣ କରିଛନ୍ତି ନିଜର ନୃତ୍ୟକୁ, କିନ୍ତୁ ଏହି ପ୍ରତିଭା ଖୋଜିବାର ସନ୍ଧାନ ଆମର ଜାରି ରହିବ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ, କିନ୍ତୁ ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।